ଚାଷୀଙ୍କୁ ରାସ୍ତା ଧୋକା, ରାସ୍ତା ଦେଉଛି ଯମ ଯନ୍ତ୍ରଣା। ବିଜେଡି ସରକାରରେ ବିଜ୍ଞାପନରେ ରହିଗଲା ଯୋଜନା, ନିମ୍ନମାନର କାମ କରି ଟଙ୍କା ଲୁଟି ନେଲେ ଠିକାଦାର ଓ ଯନ୍ତ୍ରୀ। ନୂତନ ରାସ୍ତା ନିର୍ମାଣ ପାଇଁ ବଡ଼ିଗେଟା ବାସୀଙ୍କ ଦାବି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତୁମ୍ବାଗୁଡ଼ାଠାରୁ ବଡ଼ିଗେଟା ପଞ୍ଚାୟତକୁ ସଂଯୋଗ କରିଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ପାଲଟିଛି ମରଣଯନ୍ତା। ଏହି ପଞ୍ଚାୟତକୁ ଭଲ ରାସ୍ତାଟିଏ ନାହିଁ କି ପଞ୍ଚାୟତରୁ ଗାଁ ଗାଁକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ନ କହିବା ଭଲ। ଖରାଦିନେ ଯଥାକଥା ଚଳୁଥିବା ବେଳେ ବର୍ଷା ଦିନରେ ପାଣି କାଦୁଅରେ ପଚପଚ ହୋଇ ଲୋକ ଯାତାୟତ କରନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ସାଧାରଣ ଲୋକ ନାହିଁ ନଥିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରୋଗୀକୁ ଆଣିବା ପାଇଁ ଆମ୍ବୁଲାନ୍ସଟି ଯିବା ମଧ୍ୟ କାଠିକର ପାଠ। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହେଲା ନାହିଁ। ନୂତନ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତୁମ୍ବଗଡ଼ା ଗ୍ରାମ ଠାରୁ ବଡ଼ିଗେଡ଼ା ଗ୍ରାମ ପଞ୍ଚାୟତ ଯିବା ରାସ୍ତା ନିର୍ମାଣରେ ହେଇଛି, ଯେଉଁଟାକି ଆଡ଼ି ରାସ୍ତା। ବିଗତ 24 ବର୍ଷର ସରକାର, ବିଜେଡ଼ି ସରକାର ତା'ର କାମ କରାଇଥିଲେ। ଏବେ ଆମ୍ବୁଲାନ୍ସ ଯିବାର ଅସୁବିଧା ହେଉଛି, ତା ସହିତ ଯେଉଁ ଲକ୍ଷ୍ମୀ ବସ୍ ଆସିଛି ଯିବା ଆସିବାରେ ଅସୁବିଧା। ଯେଉଁ ରାସ୍ତା ହେଇଛି ଖାଲ ଖାଲ ହେଇକରି ପୁରା ଡ୍ରେନ୍ ସିଷ୍ଟମ୍ ହୋଇଯାଇଛି। ଏହି ରାସ୍ତା ଯୋଗେ ଆମ୍ବୁଲାନ୍ସ ବି ଚାଲୁଛି ଏଠି ଠୁ ବିଜନଗୁଡ଼ା ପର୍ଯ୍ୟନ୍ତ, ମାତ୍ର ବହୁତ ଅସୁବିଧାରେ ଏହି ରାସ୍ତାରେ ସ୍କୁଲ ପିଲାମାନେ ବି ଯାଉଛି, ସବୁଆଡ଼େ ଖାଲ ଖାପଡ଼ା। ପ୍ରତ୍ୟେକ ରାତିରେ କିଏ ନା କିଏ ଜଣେ ପଡ଼ିଯାଉଛି ଗାଡ଼ିରେ। ଏହି ରାସ୍ତା ପାଇଁ କୌଣସି ମରାମତ କରାଯାଉ। ଆମେ ଏଇଠୁ ଏଇ ରୋଡ଼ରେ ବହୁତ ହଇରାଣ ହେଉଛୁ, ଯାହାକି ଆମ ରୋଡ଼ଟା ଯାଇଛି ତୁମ୍ବାଗୁଡ଼ାରୁ ବଡ଼ିଗେଡ଼ା ଯାଇ ଆମ ରୋଡ଼ ଯାଇଛି, ଯାହାକି ଆମ ଭିତରେ ଆମେ ଗୋଟେ 14-15 ଗାଁ ରହୁଛୁ, ଯାହାକି ରାସ୍ତା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଗୋଟେ ରାସ୍ତା ଉପରେ ଆମେ ନିର୍ଭର କରିକି ବସୁଛୁ ନା। ଆମେ ଚାହୁଁଛୁ ଯେ ଆମର ସରକାର ଦେଖନ୍ତୁ, ବହୁତ ଥର ଯିବା କେତେ ସରକାର ଆସିଛି ଯାଇଛି, ଯାହାକି କିଛି କାମ ହେଇନି ଆମର। ତ ଆମେ ଚାହୁଁଛୁ ଯେ ଆମ ନୂଆ ସରକାର ଆମ ପାଇଁ କିଛି ହେଲ୍ପ କରନ୍ତୁ। ବଡ଼ିଗେଟା ପଞ୍ଚାୟତରେ 11 ଖଣ୍ଡ ଗାଁ ରହିଥିବା ବେଳେ ଲୋକ ସଂଖ୍ୟା 3000 ଅଧିକ ହେବ, ହେଲେ ପଞ୍ଚାୟତରୁ ପ୍ରତ୍ୟେକ ଗାଁକୁ ଭଲ ରାସ୍ତା ନିର୍ମାଣ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2018-19 ଆର୍ଥିକ ବର୍ଷରେ ରାସ୍ତା ନିର୍ମାଣ ପାଇଁ ଅର୍ଥ ବ୍ୟୟ ବରାଦ ହୋଇଥିଲା, ହେଲେ ଯନ୍ତ୍ରୀ ଓ ଠିକାଦାର ମିଲି ଭଗତରେ ନିମ୍ନମାନର କାମ କରି ଟଙ୍କା ଲୁଟି ନେଲେ। ଦୁର୍ଗମବାସୀ ଯେଉଁ ଅସୁବିଧା ଭୋଗୁଥିଲେ ସେହି ଅସୁବିଧା ଆଜି ବି ରହିଛି। ଆଜି ଆମର ଇଏ କାଲିମେଳା ତୁମଗୁଡ଼ା ଠୁ ଆମର ବଡ଼ିଗେଟା ପର୍ଯ୍ୟନ୍ତ ଏଇ ରାସ୍ତା ବହୁତ ଅସୁବିଧାର ସମ୍ମୁଖୀନ ହୋଇଯାଉଛନ୍ତି। ଏଇ ଯେଉଁ ଯେହେତୁ ସ୍କୁଲ ପିଲାମାନେ ଯିବାଟା, ଏଠି ଲକ୍ଷ୍ମୀ ବସ୍ ଚାଲିବା କଷ୍ଟ ହୋଇଯାଉଛି, ତା ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯିବାଟା ତ ବେଶୀ ବିଶେଷ କରି ଅସୁବିଧା ହେଉଛି। ଆମ୍ବୁଲାନ୍ସ ପାଇଁ ଲୋକ ମେଡ଼ିକାଲ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ଅସୁବିଧାର ସମ୍ମୁଖୀନରେ କଷ୍ଟ ହୋଇକି ଯାଉଛନ୍ତି। ବଡ଼ିଗେଟା ଜିପିରେ ପ୍ରାୟ ଜାଗାରେ ପୁରା ରାସ୍ତାର କହିବାକୁ ଗଲେ ପୁରା ରାସ୍ତା ଖରାପ ଅଛି। ଏହା ପ୍ରତି ଆମେ ସରକାରକୁ ବାର ବାର ଜଣାଇଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କିଛି କାମ ହେଉନାହିଁ। ଯେଉଁ ବଡ଼ିଗେଟା ଠୁ ତୁମୁଗୁଡ଼ା ଯେଉଁ ରାସ୍ତା, ରାସ୍ତାଟା ବହୁତ ଖରାପ ଆଜ୍ଞା। ଯେଉଁକି ଆମେ ଯେଉଁ ନିର୍ବାଚନରେ ଗଠିତ କରୁଛନ୍ତି ଯେଉଁ ସରକାରଙ୍କୁ, ତା ଉପରେ ଆମର ଅଧିକ ବିଶ୍ୱାସ, ଦୀର୍ଘ ବିଶ୍ୱାସ, ଯେଉଁକି ଆମ ରାସ୍ତାଟା ଟିକେ ଜଲ୍ଦି ମରାମତି କରିଦିଅନ୍ତୁ। ଏ ରାସ୍ତାରେ ଏମିତି ଅବସ୍ଥା 2016 କାମ ହୋଇଥିଲା, ତାପରଠୁ ଆଉ ଏ ରାସ୍ତାକୁ କେହି ଅନାଉନାହାନ୍ତି। ବୋଲେ ଏଇ ରାସ୍ତାରେ ଏତେ ବଡ଼ ଅସୁବିଧାର ଲୋକ ଯାବା ଆସା କରୁଛି, ତେଲରା ପଞ୍ଚାୟତ ବି ଲୋକ ବି ଏଇ ରାସ୍ତାରେ ଯିବା ଆସା କରୁଛନ୍ତି। ବୋଲେ ସରକାର କେତେବେଳେ ଇଆଡ଼େ ଟିକେ ନଜର ଦେଉନି ଯେ ଏରିଆରେ ଲୋକ ରହୁଛି କି ନାହିଁ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ବିକାଶ ପାଇଁ 24 ସ୍ଥିର ସରକାର ଫେଲ୍ ମାରିଥିବା ବେଳେ ନୂଆ ସରକାର ଉପରେ ଆସ୍ଥା ରଖିଛନ୍ତି ବଡ଼ିଗେଟାବାସୀ। ତେବେ ଏ ଅଞ୍ଚଳବାସୀଙ୍କୁ କାଲିମେଳା ବ୍ଲକ ସଦର ମହକୁମା କିମ୍ବା ପଞ୍ଚାୟତକୁ ଯିବାକୁ ହେଲେ ଅନେକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଛି। ତେବେ ଏ ଅଞ୍ଚଳବାସୀଙ୍କର ଦାବି, ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯାଉ, ଆମକୁ ଏ ଦୁଃଖ କଷ୍ଟରୁ ମୁକ୍ତି ଦିଆଯାଉ। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।